ନ୍ୟୁଜ୍ ଫ୍ୟୁଜ୍ରେ ପଚାରିଯାଇଥିବା ପ୍ରଶ୍ନର କିଏ କେତେ ଉତ୍ତର ଦେଇପାରିବ ଚାଲ ଦେଖିବା। ଓଡ଼ିଆର କେଉଁ ମାସରେ ଦୁର୍ଗା ପୂଜା ବା ଦଶହରା ପଡ଼େ? ଆନ୍ସର୍ ହେଉଛି ଆଶ୍ୱିନ ମାସରେ ପଡ଼ିଥାଏ। ଦଶରଥ କିଏ ଅଟନ୍ତି? ଆନ୍ସର୍ ହେଉଛି ଶ୍ରୀ ରାମଚନ୍ଦ୍ରଙ୍କ ପିତା ହେଉଛନ୍ତି ଦଶରଥ। ଦୁର୍ଗା ଦେବୀଙ୍କର କେତୋଟି ହାତ ଅଛି? ଆନ୍ସର୍ ହେଉଛି 10। ରାବଣଙ୍କ ପତ୍ନୀଙ୍କ ନାମ କ'ଣ? ଆନ୍ସର୍ ହେଉଛି ମନ୍ଦୋଦରୀ। ଦ୍ରୋଣାଚାର୍ଯ୍ୟଙ୍କ ପୁଅର ନାମ କ'ଣ? ଆନ୍ସର୍ ହେଉଛି ଅଶ୍ୱତ୍ଥମା। ଟୋକିଓ ଅଲମ୍ପିକରେ ଭାରତର ଏଥର କିଏ ଗୋଲ୍ଡ ମେଡ଼ାଲ ପାଇଛନ୍ତି? ସାର୍ ହେଉଛି ନୀରଜ ଚୋପ୍ରା। ପଞ୍ଜୁ ପାଣ୍ଡବଙ୍କ ପିତା କିଏ? ଆନ୍ସର୍ ହେଉଛି ପାଣ୍ଡୁ। ନକୁଲ ସହଦେବଙ୍କର ମାତାଙ୍କ ନାମ କ'ଣ? ମାଦ୍ରୀ। ପଞ୍ଜୁ ପାଣ୍ଡବ କିଏ କିଏ ଅଟନ୍ତି? ପଞ୍ଜୁ ପାଣ୍ଡବ ହେଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଲ ଓ ସହଦେବ। ଦଶରଥଙ୍କ କେତୋଟି ସ୍ତ୍ରୀ ଓ କିଏ କିଏ? ତିନିଟି, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଆକ୍ଚୁଆଲିରେ ମୁଁ ଏହି ନ୍ୟୁଜ୍ ଫ୍ୟୁଜ୍ର ପ୍ରଶ୍ନ ପୁଣି ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୌରାଣିକ କଥାବସ୍ତୁକୁ ପୁଣି ଥରେ ଲୋକଲୋଚନକୁ ଆସିବା ଦରକାର, କାରଣ ମନୋନିଭର ଛାତ୍ରଛାତ୍ରୀମାନେ ଏହାକୁ ଭୁଲି ଯାଉଛନ୍ତି।